ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଜିରିତାଳ ଗ୍ରାମରୁ ମଙ୍ଗଳବାର ଏକ ବଜ୍ରକପ୍ତା ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକେ ଏହାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସୂଚନାରେ ପ୍ରକାଶ ଯେ କୁଲଢିଆ ବନ ବିଭାଗ ଜିରିତାଳ ଗାଁରେ କିଛି ଯୁବକ ଏକ ବଜ୍ରକପ୍ତା ଧରି ଏହାକୁ ବିକ୍ରି କରିବାକୁ ଯୋଜନା କରୁଥିବା ଖବର ପାଇଥିଲା। କିଛି ବନ କର୍ମଚାରୀ ସହିତ ଜିରିତାଳ ଗାଁକୁ ଯାଇ ଯୁବକମାନଙ୍କୁ ବଜ୍ରକପ୍ତା ଦେବା ପାଇଁ କହିଥିଲେ, ହେଲେ ସେମାନେ ବଜ୍ରକପ୍ତାଟିକୁ ଲୁଚାଇ ଦେଇଥିଲେ। ବନ କର୍ମଚାରୀମାନେ ନିରାଶ ହୋଇ ଫେରିଆସିବା ସମୟରେ ପୋଲିସ ଫୋର୍ସ ଆଣି ବଜ୍ରକପ୍ତା ଲୁଚାଇଥିବା ଯୁବକମାନଙ୍କୁ ଗିରଫ କରାଯିବ ବୋଲି ଚେତାବନୀ ଦେଇଥିଲେ। ବନ କର୍ମଚାରୀମାନେ କୁଲଢିଆ ଅଫିସ୍ ପହଞ୍ଚିବା ବେଳକୁ ବଜ୍ରକପ୍ତାଟିକୁ ନେବା ପାଇଁ ଗାଁରୁ ଫୋନ୍ ଆସିଥିଲା। ଏହାପରେ କୁଲଢିଆ ଏସ୍ସିଏଫ୍ ଲକ୍ଷ୍ମଣ କୁମାର ପ୍ରଧାନଙ୍କ ସହିତ ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଗାର୍ଡ ଉମାକାନ୍ତ ଜେନା, ଝରଣାଘାଟି ଫରେଷ୍ଟ ଗାର୍ଡ ସୌମ୍ୟରଞ୍ଜନ ମାଝୀ, ଫରେଷ୍ଟ ଗାର୍ଡ ରାମେଶ୍ୱର ମୁର୍ମୁ, ଲାଲମୋହନ ସିଂ ଓ ସବୁଜ ବାହିନୀ ନେଇ ଜିରିତାଳ ଅଞ୍ଚଳରୁ 6 କିଲୋ ଓଜନର ବଜ୍ରକପ୍ତା ଉଦ୍ଧାର କରି ଅଫିସ୍କୁ ଆଣିଥିଲେ। ମଙ୍ଗଳବାର ବଜ୍ରକପ୍ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ବୁଧବାର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଆଉଥରେ କରାଯିବ। ସମ୍ପୂର୍ଣ୍ଣ ସୁସ୍ଥ ହେଲେ ବଜ୍ରକପ୍ତାଟିକୁ କୁଲଢିଆ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।